ଆମ ବିଦ୍ୟାଳୟ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦିମାତା କଲୋନୀ ଗାଡ଼କଣ ଭୁବନେଶ୍ୱର 17। ଆଉ ଆମ ବିଦ୍ୟାଳୟ ମୁଁ ନାଁ ଘୋଷିବିନି। ହଉ, ସମସ୍ତଙ୍କୁ ଧନ୍ୟବାଦ ଆସିଲେ। ଆମ କାର୍ଯ୍ୟକ୍ରମ ଭଲ ହେଲା ନାହିଁ ମୁଁ ଜାଣିନି। ନାଇଁ, ହଉ ଆପଣମାନେ ଖୁସି ତ ଆମେ ବି ଖୁସି। ଆଜ୍ଞା, ଓକେ ଓକେ, ହଁ ହେଲା ହେଲା। ପ୍ରାଇଜ୍ ପାଇଥିବା ସମସ୍ତ ଶିଶୁ ପଡ଼ିଆରେ ଠିଆ ହେଇକି ଫଟୋ ଉଠାଉଛନ୍ତି, ଆନନ୍ଦର ମୁହୂର୍ତ୍ତ। ପ୍ରଣାମ ଗୁରୁମା, ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ। ନୀଳାଦ୍ରି ବିହାର ଶିଶୁ ମନ୍ଦିର ପିଲା ଆସିଲେ ଆମ ସ୍କୁଲ ଫୁଲ ଆଉ ଖୁସିର ମାହୋଲ, ଆମ ନିଜ ପିଲା ଆସିଗଲେ ଭଳିଆ ଲାଗେ। ଚାଲ ଚାଲ ଚାଲ, ସ୍ୱାଗତ ହେଇଛି। ପିଲା ଯାନ୍ତୁ, ପିଲା ଯାନ୍ତୁ। ପ୍ରଣାମ ପ୍ରଣାମ, ଆସନ୍ତୁ ମିତୃକୁ ଆସୁନାହାନ୍ତି। ଯାଆନ୍ତୁ ବୁଲ ଭିତରୁ, ଚାଲ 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 ହଁ ହଁ ଚାଲ ଚାଲ ଚାଲ। ପ୍ରଣାମ ପ୍ରଣାମ ଗୁରୁଜୀ, ଏ ଗୁରୁଜୀଙ୍କୁ ସ୍ୱାଗତ କର। ଗୁରୁଜୀଙ୍କୁ ସ୍ୱାଗତ କର ନା, ଆଜ୍ଞା ପ୍ରଣାମ ପ୍ରଣାମ। ଅପେକ୍ଷାରେ ପ୍ରଣାମ ପ୍ରଣାମ, ଚାଲ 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 ପ୍ରଣାମ ପ୍ରଣାମ ପ୍ରଣାମ।
प्रणाम प्रणाम हाँ तुम गुरुमा न आसले भी आम गुरुमा अच्छु ना तुम बाहर के इठी आई जो चल प्रणाम स्वागत भल लगुच पे मैंने नाइन तो किए कहला कार हाँ टोन रु जान पार न खाई दियो खाई दियो समस्ते पेट पूरे सब खाइब हाँ देखी दियो यार हाँ तमें सब मो फैन ताले हाँ हाँ खाई दियो खाली अधा अधा पेट पूरा फुल पेट कर भल लगुच ना भल न लगुले भी हाँ मारे ना काले गुरुमा रागे हाँ प्राइज दिया हो धन्यवाद प्रणाम प्रणाम ठीक टाइम रे ही वर्षा हला जय जगन्नाथ जाओ समस्त बाय बाय निश्चिंत प्रतिभा विश्वाल हाँ हाँ।